ଓଡି ୱାର୍ଲଡ କପ୍ 2015 ଦିନିଆ ବିଶ୍ୱକପ୍ ସେମିଫାଇନାଲରେ ବି ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ହୋଇଥିଲା ବର୍ଷା। ତଥାପି ଫାଇନାଲକୁ ଯାଇଥିଲା ନ୍ୟୁଜିଲାଣ୍ଡ। ଏଥର ବି ଭାରତ ନ୍ୟୁଜିଲାଣ୍ଡ ସେମିରେ ବର୍ଷା ଆଶଙ୍କା ରହିଛି। ତେବେ କିଏ ଖେଳିବ ଫାଇନାଲ? କ୍ରିକେଟ ବିଶ୍ୱକପ୍ ପାଇଁ ସେମିଫାଇନାଲ ମ୍ୟାଚ୍ ଚୂଡ଼ାନ୍ତ ହୋଇଛି। ପ୍ରଥମ ସେମିଫାଇନାଲ ନଭେମ୍ବର 15ରେ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ମୁମ୍ବାଇର ୱାଙ୍ଗଡେ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଏହି ମ୍ୟାଚ୍ ସମୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ବର୍ଷା ହୁଏ, ତେବେ କ'ଣ ହେବ ସ୍ଥିତି? ଯଦି ବର୍ଷା ଯୋଗୁଁ ମ୍ୟାଚ୍ ବନ୍ଦ ହୋଇଯାଏ, ତେବେ କିଏ ଯିବ ଫାଇନାଲକୁ? ଏହା ପୂର୍ବରୁ ଗତ କ୍ରିକେଟ ଦିନିଆ ବିଶ୍ୱକପ୍ ସେମିଫାଇନାଲରେ ମଧ୍ୟ ବର୍ଷା ହୋଇଥିଲା। ସେତେବେଳେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଆଉ ସେମିଫାଇନାଲ ମ୍ୟାଚ୍ରେ ବର୍ଷା ହେବା ପରେ ମ୍ୟାଚ୍ ରିଜର୍ଭ ଡେକୁ ସ୍ଥଗିତ ରଖାଯାଇଥିଲା। ପରଦିନ ନ୍ୟୁଜିଲାଣ୍ଡ ଭାରତ ପରାସ୍ତ କରିଥିଲା। ଏଥର ମଧ୍ୟ ଏହି ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଯଦି 15 ନଭେମ୍ବରରେ ମୁମ୍ବାଇରେ ପ୍ରବଳ ବର୍ଷା ହୁଏ, ତେବେ କ'ଣ ହେବ? ଯଦି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ସେମିଫାଇନାଲର ମ୍ୟାଚ୍ରେ କ୍ରମାଗତ ବର୍ଷା ହୁଏ କିମ୍ବା 16 ନଭେମ୍ବରରେ କୋଲକାତାରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲରେ ମ୍ୟାଚ୍ ଲଗାତାର ବର୍ଷା ହୁଏ, ତେବେ ସେହି ମ୍ୟାଚ୍ ରିଜର୍ଭ ଡେରେ ଶେଷ ହେବ। ଉଭୟ ସେମିଫାଇନାଲ ମ୍ୟାଚ୍ ପାଇଁ ଆଇସିସି ପ୍ରତ୍ୟେକ ଦିନ ଗୋଟିଏ ଦିନ ରିଜର୍ଭ ଡେ ରଖିଛି। ଏଭଳି ପରିସ୍ଥିତିରେ ଯଦି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ସମୟରେ 15 ନଭେମ୍ବରରେ ବର୍ଷା ହୁଏ, ତେବେ ସେହି ମ୍ୟାଚ୍ 15 ନଭେମ୍ବରରେ ଶେଷ ହେବ। ଯଦି 16 ନଭେମ୍ବରରେ ବର୍ଷା ବନ୍ଦ ନ ହୁଏ ଏବଂ ମ୍ୟାଚ୍ ସମାପ୍ତ ନ ହୁଏ, ତେବେ ପଏଣ୍ଟ ଟେବୁଲରେ ଅଧିକ ପଏଣ୍ଟ ଥିବା ଦଳକୁ ଫାଇନାଲକୁ ଯିବାର ସୁଯୋଗ ଦିଆଯିବ।